ଏବେ ବର୍ତ୍ତମାନ ସୂଚନା ମିଳୁଛି କି ଭୁବନେଶ୍ୱର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରୁ ଫେରିବା ଆରମ୍ଭ କରିଯାଇଛି। ଗୁରୁବାର ଓଡ଼ିଶାର କିଛି ଅଂଶରୁ ମୌସୁମୀ ବାୟୁ ଅପସାରଣ କରିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରୁ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ବିଦାୟ ନେବ। ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ କେଉଁ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବିପଦ ରହିଛି, ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ଯାହା ସୂଚନା ମିଳୁଛି କି ପାଣିପାଗର ସୂଚନା ଅନୁଯାୟୀ ଜୁନରେ ସ୍ୱାଭାବିକ ବର୍ଷା ଠାରୁ 16.7% କମ୍ ବର୍ଷା ହୋଇଥିବା ବେଳେ ଜୁଲାଇରେ 23.3 ଏବଂ ଅଗଷ୍ଟରେ 44.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ସେପ୍ଟେମ୍ବର ମାସରେ ହୋଇଥିବା ଅଧିକ ବର୍ଷା କିଛି ପରିମାଣରେ ଭରଣା କରିଥିଲା। ଅନ୍ୟପକ୍ଷରେ ଅଶ୍ୱିନ ମାସରେ ଗ୍ରୀଷ୍ମ ତାତି ବୃଦ୍ଧି ପାଇଛି। ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 5ରୁ 6 ଡିଗ୍ରୀ ସେଲସିୟସ ରହିଛି। ପୂର୍ବାହ୍ନ 11ଟା ବେଳକୁ ଅଧିକାଂଶ ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଗତ 24 ଘଣ୍ଟାରେ ସାତ ସହର ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। ଅନୁଗୁଳଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 36.7 ଡିଗ୍ରୀ ଉପରେ ରହିଛି। ଚାନ୍ଦିବାଲି 36.4, ଝାରସୁଗୁଡ଼ା 36, ପୁରୀରେ 36.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆସନ୍ତା 20 ତାରିଖ ବେଳକୁ ତାତି ବଢିବ। ବାସ୍, ଆଜି ଥିଲା ଏତିକି ଖବର।